ଗୋପୂଜନର ଅନନ୍ୟ ପରମ୍ପରା। ପବିତ୍ର ରକ୍ଷା ବନ୍ଧନରେ କେବଳ ଯେ ଭଉଣୀଟିଏ ଭାଇକୁ ରାକ୍ଷୀ ବାନ୍ଧିଥାଏ ତାହା ନୁହେଁ, ଏହା ବ୍ୟତୀତ ଏହି ଦିନରେ ପ୍ରଭୁ ବଳଦେବଙ୍କ ଜନ୍ମ ଉତ୍ସବ ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ ହର୍ଷ ଉଲ୍ଲାସରେ ପାଳନ କରାଯାଏ। ସକାଳୁ ଉଠି ଗାଈ ଗୋରୁମାନଙ୍କୁ ସ୍ନାନ କରାଇବା ପରେ ପୂଜାର୍ଚ୍ଚନା କରାଯାଏ, ତାପରେ ଘରେ ପ୍ରସ୍ତୁତ ହୋଇଥିବା ସ୍ୱାଦିଷ୍ଟ ଖାଦ୍ୟ ଦିଆଯାଏ। ଏହି ପରମ୍ପରା କେଉଁ କାଳରୁ ଚାଲିଆସିଛି ଓ ଏହି ପରମ୍ପରାକୁ ଏଯାବତ୍ ବଜାୟ ରଖିଛନ୍ତି ଜଗନ୍ନାଥ ପ୍ରସାଦ ରାଣୀଭୂମି ଗ୍ରାମବାସୀ। ତାକରଡ଼ା ମଠର ଅଶୋକନନ୍ଦ ବ୍ରହ୍ମଚାରୀ ମହାରାଜ ଓ ରାଷ୍ଟ୍ରୀୟ ଗୋ ସୁରକ୍ଷା ବାହିନୀର ଗଞ୍ଜାମ ଜିଲ୍ଲା ସଭାପତି ସନ୍ତୋଷ କୁମାର ଦଳ ବେହେରାଙ୍କ ପ୍ରଚେଷ୍ଟାରେ ଗୋପୂଜନ ଉତ୍ସବ ପାଳନ ହୋଇଥିଲା। ଗାଈ ଗୋରୁମାନଙ୍କୁ ହଳଦୀ ପାଣିରେ ଗାଧୋଇବା ପରେ ପୂଜା କରିଥିଲେ। ଏହି କାର୍ଯ୍ୟକ୍ରମରେ କୁର୍ମୀ କ୍ଷତ୍ରିୟ ସମାଜ ଛାମୁଣ୍ଡା ମୁଠା ସଭାପତି ଅକ୍ଷୟ କୁମାର ଦଳ ବେହେରା, ରବୀନ୍ଦ୍ର ଦଳ ବେହେରା, ବୁବୁନା ଦଳ ବେହେରା, ପାଣୁ ପ୍ରଧାନ, ଗିରିଧାରୀ ଡାକୁଆ, ଗୋପାଳ ଗୌଡ଼ ଓ କେଦାରନାଥ ଦଳ ବେହେରା ଓ ଗ୍ରାମବାସୀ ସହଯୋଗ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ।